ଏଥର ଦେଶର ସ୍ଥାନ୍ତିକାଳୀନ ସର୍ବୋଚ୍ଚ ବୀରତା ପୁରସ୍କାର ଅଶୋକ ଚକ୍ର ପାଇବେ ଲାନ୍ସ ନାୟକ ନାଜିର ୱାନୀ। ନାଜିର ୱାନୀଙ୍କୁ ମରଣୋତ୍ତର ଭାବରେ ମିଳିବ ଅଶୋକ ଚକ୍ର। ଜଣେ ବିଚ୍ଛିନ୍ନତାବାଦୀରୁ ଭାରତୀୟ ସେନାରେ ସାମିଲ ହୋଇଥିବା ଲାନ୍ସ ନାୟକ ଗତବର୍ଷ କାଶ୍ମୀରର ସୋପିଆନରେ ଏକ ଆତଙ୍କବାଦୀ ବିରୋଧୀ ଅଭିଯାନରେ ଶହୀଦ ହୋଇଥିଲେ। ଲାନ୍ସ ନାୟକ ୱାନୀଙ୍କ ଟିମ୍ 6 ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନିଜେ ୱାନୀ 2 ଜଣଙ୍କୁ ଆତଙ୍କବାଦକୁ ନିପାତ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଇଁ 48 ଘଣ୍ଟାରୁ କମ୍ ସମୟ ଥିବାବେଳେ ଲାନ୍ସ ନାୟକ ନାଜିର ୱାନୀ ପ୍ରଥମ କାଶ୍ମୀରୀ ଭାବେ ପାଇବେ ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ସମ୍ମାନ ଅଶୋକ ଚକ୍ର। ମରଣୋତ୍ତର ଭାବେ ଲାନ୍ସ ନାୟକ ୱାନୀଙ୍କୁ ମିଳିବ ଏହି ମର୍ଯ୍ୟାଦାଜନକ ସମ୍ମାନ। ୱାନୀ ଗତବର୍ଷ ନଭେମ୍ବରରେ କାଶ୍ମୀରର ସୋପିଆଁ ଜିଲ୍ଲାରେ ଆତଙ୍କବାଦ ବିରୋଧୀ ଅଭିଯାନରେ ଶହୀଦ ହୋଇଥିଲେ। बहुत अच्छा है, ये हमारे इलाके का लड़का है जो ईएडी बटालियन में था और ये बहुत इसने पहले भी बहुत अच्छे काम किए हैं। इसको उसने अपनी जान दे दी हम लोग के लिए और इसको इस एजाज से नवाजा गया, इसलिए हमें बहुत ज्यादा खुशी हुई। गुरुत्वपूर्ण कथा ला लांस नायक वानी दिने थिले जने कश्मीरी विच्छिन्नतावादी परे से भारत प्रायोजित काउंटर इन्सर्जेन्सी मिलिशिया रे शामिल होइथिले। एहा इख्वानी मिलिशिया भाबे जणासुणा थिला। 2014 रे भारतीय सेना बाहिनी रे जोग देथिले वानी। 2018 ନଭେମ୍ବର 25ରେ ଆତଙ୍କବାଦ ବିରୋଧୀ ଅଭିଯାନରେ ପ୍ରାଣବଳି ଦେଇଥିଲେ ୱାନୀ। ସୋପିଆଁ ବତାଗୁଣ୍ଡ ଗାଁରେ 6 ଜଣ ନକ୍ସଲ ଆତଙ୍କବାଦୀଙ୍କୁ ଘେରି ଯାଇଥିଲେ ୱାନୀଙ୍କ ଟିମ୍। ଆତଙ୍କବାଦୀଙ୍କ ଖସିବା ବାଟ ବନ୍ଦ କରିଦେଇଥିଲେ। ଆତଙ୍କବାଦୀମାନେ ଗୁଳିଚାଳନା କରିବା ସହ ଅତର୍କିତ ଭାବେ କରିଥିଲେ ଗ୍ରେନେଡ୍ ମାଡ଼। ଆଦୌ ବିଚଳିତ ନ ହୋଇ ୱାନୀଙ୍କ ଟିମ୍ ପାଲଟା ଆକ୍ରମଣ କରିଥିଲେ। ନିଜେ ୱାନୀ 2 ଜଣ ଆତଙ୍କବାଦୀଙ୍କ ସହ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲଢ଼େଇ କରିଥିଲେ। ଗୁଳି ଖାଇବା ସତ୍ତ୍ୱେ ସେ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେହି ଅପରେସନରେ ୱାନୀଙ୍କ ଟିମ୍ ସବୁ 6 ଜଣ ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ, କିନ୍ତୁ ବୀରତାର ସହ ଆତଙ୍କବାଦୀଙ୍କ ମୁକାବିଲା କରି ଶହୀଦ ହୋଇଥିଲେ ୱାନୀ। ଚେଞ୍ଜ ଅଫ ହାର୍ଟ ଇନ୍ ଜମ୍ମୁ ଆଣ୍ଡ କାଶ୍ମୀର, ଦିସ୍ ବୟ ଟୁକ୍ ଅପ୍ ଦ ଗନ୍ ବିକଜ୍ ହି ୱାଜ୍ କନ୍ଭିନ୍ସଡ୍ ବାଇ ଦ ରାଇଟନେସ୍ ଅଫ୍ ଦ ଇଣ୍ଡିଆନ୍ କଜ୍ ଆଣ୍ଡ ହି ଫଟ୍ ଦ ୱେ ହି ଫଟ୍ for the Indian army, for his nation, for his country is beyond the call of duty. Alone he killed 6 terrorists. I think this is a record of sorts. ଲାନ୍ସ ନାୟକ ୱାନୀଙ୍କୁ ସେନା ସର୍କଲରେ ଜଣେ କିମ୍ବଦନ୍ତୀ ଭାବେ ଗଣାଯାଏ। 90 ଦଶକର ଜଣେ ସକ୍ରିୟ ବିଚ୍ଛିନ୍ନତାବାଦୀରୁ ଭାରତୀୟ ସେନାରେ ସାମିଲ ହୋଇ ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ସମ୍ମାନ ପାଇବା କିଛି କମ୍ କଥା ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍18 ଓଡ଼ିଆ।